ହେଉଛି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ବିଧାୟକ ଶଙ୍କର ଓରାମଙ୍କ ବାସଭବନର ଦୃଶ୍ୟ। ଘର ପାର୍ଶ୍ୱରେ ଧାଡ଼ି ଧାଡ଼ି ହୋଇ ତିଆରି କରାଯାଇଛି ଶଯ୍ୟା। ସେଥିରେ ସୁନ୍ଦର ଭାବରେ ବଢ଼ିଛି ଜାତି ଜାତିକା ଚାରା। ନିଜ ଘରବାଡ଼ିକୁ ଏଭଳି ନର୍ସରୀ ଭାବେ ତିଆରି କରିଛନ୍ତି ଏହି ଚାଷୀ ବିଧାୟକ। କେବଳ ବୁଦ୍ଧି ଓ ପୁଞ୍ଜି ଖଟାଇ ନାହାନ୍ତି, ବରଂ ଅନ୍ୟମାନଙ୍କ ସହିତ ମିଶି ନିଜେ ବିଧାୟକଙ୍କୁ ଏଠାରେ କାମ କରୁଥିବା ଦେଖିବାକୁ ମିଳୁଛି। ପଲିଥିନ୍ ଜରିରେ ସୁନ୍ଦର ଛନଛନିଆ ଭାବେ ବଢ଼ିଥିବା ଗଛଗୁଡ଼ିକୁ ନର୍ସରୀରୁ ସ୍ଥାନାନ୍ତରଣ କରିବା କାମରେ ଲାଗିଛନ୍ତି ବିଧାୟକ ଶଙ୍କର ବାବୁ। ବିଧାୟକଙ୍କ ଉଦ୍ୟମରେ ପ୍ରତିଷ୍ଠିତ ଏହି ନର୍ସରୀରେ ପୋଦିନା, ଲେମନ୍ ଗ୍ରାସ୍ ସାଙ୍ଗକୁ ବହୁଳ ଭାବରେ ଲାଗିଛି ଜୁରାନିୟମ୍ ପ୍ଲାଣ୍ଟ। ଏହି କାମରେ ଶ୍ରମିକଙ୍କ ସହିତ ଯୋଗ ଦେଉଛନ୍ତି ଇଂରାଜ ମିଡିୟମ ସ୍କୁଲର ନବମ ଶ୍ରେଣୀରେ ପଢ଼ୁଥିବା ବିଧାୟକଙ୍କ ପୁଅ। ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ପୁଅ ଓ ଆଉ ଜଣେ ସମର୍ଥକ ଲଛୁ ଓରାମ। ଯେଉଁ ପ୍ଲାଣ୍ଟଟା କରିଛନ୍ତି ସେଇଟା ମେଡିସିନ ଉପରେ ଆସୁଛି। ମେଡିସିନ ଉପରେ ମିନ୍ ଟାଇମ୍ ଅଛି, ଏଇ ଯେଉଁ ଦେଖୁଛନ୍ତି ଆପଣ ପାଖରେ ସେଇ ଲେମନ୍ ଗ୍ରାସ୍ ଅଛି, ହଁ ଜିରା ଏଇସବୁ ଅଛି, ତ ଏଇଟା ବହୁତ ମାନେ ଆମ ପାଇଁ ବହୁତ ମାନେ ଭଲ ଜିନିଷ। ଏଇଟା ମୁଁ ତ ତାକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ସିଏ ଏଇସବୁ ଜିନିଷ ମାନେ ବିଧାୟକ ସାଙ୍ଗରେ ଏଇ ଜିନିଷ ବି କରିପାରୁଛନ୍ତି। ମାନେ ସିଏ ବହୁତ ସମୟ ଦେଲେଣି, ବିଧାୟକ ମାନେ ଗାଁ ଗହଳି ବି ଯାଉଛନ୍ତି, ପ୍ଲସ୍ ଏ ଚାଷ ଉପରେ ବି ସିଏ ଧ୍ୟାନ ଦେଉଛନ୍ତି, ଅନେକ ଲୋକଙ୍କୁ ରୋଜଗାର ବି ଦେଉଛନ୍ତି। ପାପା ସବୁରେ ସୁବହ ସି ଉଠ ଯାତେ ଫିର କାମ କରତେ ଫିର ମୁଁ ତ ପଢ଼ାଇ କରତା ଆପଣ ପଢ଼ାଇ ମେଁ ବିଜି ରହତା ହୁଁ ଲେକିନ ମୁଁ ତୁମକୁ ବେଟର ଫିର ଉନକୋ ମେ କୋ ହେଲ୍ପ କରତା ହୁଁ। पढ़ाई के साथ हेल्प करना मेरे को भी अच्छा लगता है क्योंकि मैं भी पापा मेरे को भी पसंद प्लांटिंग सब ये सब पापा से बहुत आइडिया मिलता है। फिर मैं सोचता हूँ कुछ और आइडिया लेके कुछ और भी जगह देख के फिर मैं भी सोचता हूँ कुछ आइडिया दूँ पापा को, ये लगाइए वो लगाइए। दुई दुई थर विधायक शंकर ओराम जदियों से निर्वाचित लोकप्रतिनिधि तथापि से भूली नाहंती निजर व्यवसाय। विधायक सांग को हो पारिछंती जणे सफल चाषी। ଦିନ ରାତି ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝିବା ସହ ଚାଷୀମାନଙ୍କ ପାଇଁ ଜାରି ରଖିଛନ୍ତି ଗବେଷଣା। ନୂଆ ଜ୍ଞାନକୌଶଳରେ କମ୍ ଖର୍ଚ୍ଚ, କମ୍ ପରିଶ୍ରମରେ ଚାଷୀମାନେ କିଭଳି ଅଧିକ ଲାଭବାନ ହେବେ ସେଥିପାଇଁ ଜାରି ରହିଛି ତାଙ୍କର ଉଦ୍ୟମ। ରାଜ୍ୟ ରାଜ୍ୟ ବୁଲି ଭେଟୁଛନ୍ତି ବିଭିନ୍ନ କୃଷି ବିଜ୍ଞାନୀଙ୍କୁ, ସେମାନଙ୍କଠାରୁ ଶିଖିଛନ୍ତି ନୂଆ ନୂଆ ଫର୍ମୁଲା। ପ୍ରଥମ ପର୍ଯ୍ୟାୟରେ ନିଜ ବାସଭବନରେ ଥିବା ବଗିଚାରେ ଆରମ୍ଭ କରିଛନ୍ତି ନର୍ସରୀ। ଚାଷୀ ଅର୍ଥକାରୀ ଫସଲ କରୁ ଏହା ରହିଛି ତାଙ୍କର ଉଦ୍ଦେଶ୍ୟ। ଯେହେତୁ ଓଡ଼ିଶାରେ କେହି ଜିରେନିୟମ୍ କରିନାହାନ୍ତି, ଜିରେନିୟମ୍ ଫାଷ୍ଟ ମୁଁ ଆଣିକି ଏଠି ନିଜେ ନର୍ସରୀ କଲେ ନିଜେ ତାକୁ ଏଇ ସଏଲ୍ରେ ହେଇପାରିବ କି ନାହିଁ, ଏଇ କ୍ଲାଇମେଟ୍ରେ ବଞ୍ଚିପାରିବ କି ନାହିଁ, ବର୍ତ୍ତମାନ ଯେଉଁ ଏଠି ହାଇ ଟେମ୍ପରେଚର୍ ରହୁଛି ସେଥିରେ କେମିତି ବଞ୍ଚିପାରିବ କି ନପାରିବ, ସେଥିପାଇଁ ମୁଁ ଆଗ ନିଜେ ନିଜ ବାଗାନରେ ମୁଁ ଏହାକୁ କରିକି ଟେଷ୍ଟେଡ଼୍ କଲି। ଏହାପରେ ଆକୁ ମୁଁ ଫିଲ୍ଡରେ ଦେଉଛି, ଆମେ ଏହାକୁ କାଫି ସଂଖ୍ୟାରେ ଚାଷୀଙ୍କୁ ଦେଇକି ଚାଷୀଙ୍କୁ ଚାଷ କରିବୁ ସେଥିପାଇଁ ପ୍ରୟାସ କରୁଛୁ। ଖାଲି ଜିରେନିୟମ୍ ନୁହଁ, ଜିରେନିୟମ୍ ସହିତ ଷ୍ଟିଭିଆ, ଆପଣଙ୍କର ଲେମନ୍ ଗ୍ରାସ୍, ଆପଣଙ୍କର ତୁଳସୀର ପାଞ୍ଚଟା ଭେରାଇଟିର ବିଭିନ୍ନ ଯେଉଁଟା ମେଡ଼ିସିନ୍ ୟୁଜ୍ ହେଉଛି ସେଥିରେ, ଏବଂ ହଳଦୀର ଆପଣଙ୍କର ହାଇ ଭାଲ୍ୟୁ ହଳଦୀ ଯେଉଁଟା ଆପଣଙ୍କର କୁକୁରମେଣ୍ଟର ଅଂଶ ଯେଉଁଟା 9% ରହୁଛି ତାକୁ ଆଣିଛି। କମ୍ ଇନଭେଷ୍ଟମେଣ୍ଟରେ କେମିତି ଚାଷ ହୋଇପାରିବ, ଲାଗତ କମ୍ ଲାଗିବ, ଦ୍ୱିତୀୟ ଜିନିଷ ହେଲା ଯେ ଉତ୍ପାଦନ କେମିତି ଅଧିକ ବଢ଼ିବ, ତୃତୀୟ ଜିନିଷ ହେଲା ତା'ର ଆସୋର୍ଡ ମାର୍କେଟ୍ ଦରକାର। ଛୋଟବେଳୁ କୃଷି ସହିତ ଜଡ଼ିତ ଶଙ୍କର ଓରାମ, ସେ ଜଣେ ଚାଷୀ ଘରର ପୁଅ। ନିଜ ନିର୍ବାଚନ ମଣ୍ଡଳୀର ଚାଷୀଙ୍କୁ ଏକ ଭିନ୍ନ ପରିଚୟ ପ୍ରଦାନ କରିବା ଲକ୍ଷ୍ୟ ନେଇ ସେ ଶିଖାଉଛନ୍ତି ଚାଷର ପ୍ରଣାଳୀ, କୃଷିକ୍ଷେତ୍ରରେ ସୃଷ୍ଟି କରିଛନ୍ତି ନୂଆ ଉଦାହରଣ। ରାଉରକେଲାରୁ ଅମିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।